ଏ ସମ୍ପର୍କରେ ବାସ୍ତବରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି, ଇଏ ମଧ୍ୟ ଆହୁରି ଆଗକୁ ଯିବ। କିନ୍ତୁ ଇତିହାସରେ ଯେଉଁ କଥା କିଛି ଲିଖନ ରହିଛି, ପ୍ରକୃତ ଇଏ ହେଉଛି ଉପନିବେଶବାଦର ଯେ ଇତିହାସ ବ୍ରିଟିଶ ହିଷ୍ଟ୍ରି ଯାହାକୁ କୁହାଯାଉଛି, ଏବଂ କେତେକ ତଥ୍ୟକୁ ଜାଣିଶୁଣି ମଧ୍ୟ ଲୁଚେଇ ଦିଆଯାଇଛି। ସମୟ ଆସିଛି ସ୍ୱାଧୀନ ବର୍ଷ ଭାରତ ବର୍ଷର, ଆମେ ପ୍ଲାଟିନିୟମ ଜୁବୁଲି କରୁଛେ। 75 ବର୍ଷ ଯେହେତୁ ଅତିକ୍ରାନ୍ତ ହୋଇଛି, ଅନେକ କଥାର ପରିବର୍ତ୍ତନ ହେଉଛି, ଏବଂ ସେ ପରିବର୍ତ୍ତନ ଧାରାରେ କେଉଁଠି କେଉଁଟା ଯୁକ୍ତିଯୁକ୍ତ କେଉଁଟା ଆବଶ୍ୟକ ତାର ଏଇଭଳି ଭାବରେ ଯେଉଁ ଆଜି ଆଲୋଚନା ଚକ୍ର ହୋଇଛି ସେଥିରେ ସହାୟକ ହେବ। ମୁଁ କେବଳ ନାଁ ଭିତରେ ସୀମିତ ରଖିବାନି, ଇତିହାସର କଥା ଆସିବ, ନଙ୍କ ଦୁର୍ଭିକ୍ଷ କଥା ଅଛି, ଏବଂ ନଙ୍କ ଦୁର୍ଭିକ୍ଷର ଯେଉଁ ସେତେବେଳର ଯେଉଁ ସ୍ଥିତି ଥିଲା, ତା ପରବର୍ତ୍ତୀ ଓଡ଼ିଶାର ଅର୍ଥନୈତିକ ସାମାଜିକ ସାଂସ୍କୃତିକ ଇଏ ଚେତନା ଭିତରେ ଏ ଘଟଣା ଲୋକଙ୍କ ପାଖରେ ନାହିଁ। ତେଣୁ ଆଜି ଏଇଭଳି ଆଲୋଚନା ଚକ୍ର ମାଧ୍ୟମରେ ଆସିବ, ତା ପରବର୍ତ୍ତୀ ଅବସ୍ଥାରେ ନାମ ପରିବର୍ତ୍ତନ ସମ୍ପର୍କରେ ହୁଏତ ସରକାର ନିଷ୍ପତ୍ତି କରିବେ, କିନ୍ତୁ ମତ ମଧ୍ୟ ପ୍ରକାଶ ପାଇବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।